ଚିପି କରି କୁହ ମତେ କହୁଥିଲା ବାବଳ ମୁଁ ହେଉଥିଲି ଆକୁ ନିଶା ହେଇଗଲାଣି ଦିଲୁ ନାହିଁ ବୋଲି ବେସର ହେଲା ବଟା ନହେଲେ ମାଛ ମୁଣ୍ଡଟା ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା ଦେହରେ ତୋର ପଡିଛି ବୋଲି ବୟସର ଛିଟା ତୁ ଉଠଉଛୁ ତୁ ପକଉଛୁ ତୁ ଉଠଉଛୁ ପକଉଛୁ ସାରା କଟ କଟା ଆରେ ମାଛ ହେଲା କଟା ଟିକେ ଆସୁଥିଲି ଆରେ ଭଲ ମୁସ୍କାନ ଦଉନୁ ଏତେ ଗେଲେଇକି ମୁସ୍କାନଟା ଦେ ଦିଲୁ ହେଇଗଲା ଚିପି କରି କୁହ ମତେ କହୁଥିଲା ବାବଳ ମୁଁ ହେଉଥିଲି ଆକୁ ନିଶା ହେଇଗଲାଣି ଦିଲୁ ନାହିଁ ବୋଲି ଟାଇ ଟାଇ ଖରା ପୁଣି ବରଷା ଅସରା ତୋର ମୋର ବିରତି କଟକ ଦଶହରା ଲୋ କଟକ ଦଶହରା।